ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜିର ଅବସ୍ଥିତି। ରବି ଶୁକ୍ରଙ୍କ ସହିତ ଚନ୍ଦ୍ରମା ସ୍ୱମିତ୍ର ମେଷ ରାଶିରେ, ଦେବଗୁରୁ ବୃହସ୍ପତି ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ବୁଧ ମଙ୍ଗଳ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 7 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ, ମଙ୍ଗଳବାର, ଦିବା 11 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ପରେ ଅମାବାସ୍ୟା, ଦିବା 4 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ଅଶ୍ୱିନୀ ନକ୍ଷତ୍ର ପରେ ଦ୍ୱିଜା ନକ୍ଷତ୍ର, ରାତ୍ରି 9 ଘଟିକା 58 ମିନିଟ୍ ପରେ ଆୟୁଷ୍ମାନ ଯୋଗ ପରେ ସୌଭାଗ୍ୟ ଯୋଗ, ଦିବା 11 ଘଟିକା 37 ମିନିଟ୍ ପରେ ଶକୁନୀକରଣ, ରାତ୍ର 11 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଚତୁଷ୍ପାଦକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 6 ମିନିଟ୍। ରାହୁକାଳ ଦିବା 2 ଘଟିକା 55 ମିନିଟ୍ ରୁ ଦିବା 3 ଘଟିକା ଦିବା 4 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମକର ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଚନ୍ଦ୍ରମା ସୌମିତ୍ର ମେଷ ରାଶିରେ ଗୋଚର କରିବେ। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ସମୟ ଅନୁକୂଳ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସାମାଜିକ କ୍ଷତି ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଅଧିକ ଅତ୍ୟଧିକ ଭାବୁକତା ହୋଇ ମାନସିକ ଅସ୍ଥିରତା ସୃଷ୍ଟି ହେବ। ବ୍ୟବସାୟିକ କ୍ଷେତ୍ରରେ ଦେଣ ନେଣରେ ସାବଧାନତା ଅବଲମ୍ବନ କରନ୍ତୁ, କ୍ଷତିଗ୍ରସ୍ତ ହୋଇପାରନ୍ତି। ସ୍ୱପ୍ନ ସାକାର କରିବାକୁ ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ କାର୍ଯ୍ୟ ସଫଳ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। କରଜ ମୁକ୍ତି ହୋଇପାରନ୍ତି। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। କରଜ ଏବଂ ବୃଥା ବ୍ୟୟ କରନ୍ତୁ ନାହିଁ। ସମସ୍ୟା ସୃଷ୍ଟି ହୋଇପାରେ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ସାମାଜିକ ସ୍ତରରେ ବିକାଶ ଘଟିବ। ମାନ ସମ୍ମାନ ଲାଭ କରିବେ। ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚାପଗ୍ରସ୍ତ ହେବେ। କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ କଦଳୀ ପ୍ରସାଦ ଭୋଗ ଦିଅନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସଫଳତା ଲାଭ କରିବେ। ଅଚାନକ ଧନ ଲାଭ ହୋଇପାରେ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ପାଇବେ। ଯୁବଗୋଷ୍ଠୀ କାର୍ଯ୍ୟ ଅନୁସରଣରେ ଦିନଟିକୁ ଅତିବାହିତ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ସମୟ ଅନୁକୂଳ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ଲାଭ ହେବ। ରାଜନୈତିକ କ୍ଷେତ୍ରରେ ଉଲ୍ଲେଖନୀୟ ଭାବରେ ସଫଳତା ଲାଭ କରିବେ। ଅଟକି ରହିଥିବା ଅର୍ଥ ଫେରସ୍ତ ମିଳିବ। ପ୍ରିୟଜନମାନଙ୍କର ଚିନ୍ତା ଲାଗି ରହିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ନୂତନ ନିଯୁକ୍ତି ସହିତ ପଦୋନ୍ନତି ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ଶତ୍ରୁମାନେ ପରାସ୍ତ ହେବେ। ଉଚ୍ଚ ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଭାବନାତ୍ମକ ସମ୍ପର୍କରେ ଗତିରୋଧ ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ବିଦେଶ ଯାତ୍ରାରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ମାଲି ମୋକଦ୍ଦମାରେ ଜଡ଼ିତ ହୋଇପାରନ୍ତି। ମାନସିକ ଅସ୍ଥିରତା ସୃଷ୍ଟି ହେବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଦ୍ୱାରା ବଦନାମିତ ହୋଇପାରନ୍ତି। ସାବଧାନତା ଅବଲମ୍ବନ କରନ୍ତୁ। ନୂତନ ସମ୍ପର୍କରେ ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଅନ୍ୟମାନଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ସମୟ ଅନୁକୂଳ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିବାରେ ସନ୍ତାନ ସୁଖ ଲାଭ କରିବେ। ହରାଇଥିବା ସମ୍ମାନ ଫେରି ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ପଦୋନ୍ନତି ମିଳିବ। ସମ୍ପତ୍ତି ବିବାଦର ସମାଧାନ ହେବ। ସାମୂହିକ କାର୍ଯ୍ୟରେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚିନ୍ତା କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଧନପ୍ରାପ୍ତିର ଯୋଗ ରହିଛି। ଅଧୀନସ୍ଥ କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥଙ୍କ ପ୍ରତି ସାବଧାନ ରୁହନ୍ତୁ। ସମସ୍ୟା ସୃଷ୍ଟି ହୋଇପାରେ। ଧାର୍ମିକ ଯାତ୍ରାରେ ଅଯଥା ବ୍ୟୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସାମାନ୍ୟ ସଫଳତା ଲାଭ କରିବେ। ସନ୍ତାନଙ୍କ ଭବିଷ୍ୟତ ଯୋଜନା ପାଇଁ ଚିନ୍ତିତ ରହିପାରନ୍ତି। ନୂତନ ଗୃହ ପ୍ରବେଶର ସ୍ୱପ୍ନ ସାକାର ହେବ। ବୟସ୍କଙ୍କ ମାର୍ଗଦର୍ଶନରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଅଟକି ଥିବା ଯୋଜନା କାର୍ଯ୍ୟକାରୀ ହେବ। ଧନର ବ୍ୟବସ୍ଥା କରିବାକୁ ପଡ଼ିପାରେ। ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ବଡ଼ କମ୍ପାନୀରେ କର୍ମନିଯୁକ୍ତି ମିଳିପାରେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ ହେବ। ନୂତନ ସମ୍ପତ୍ତି ଲାଭ କରିବେ। ପୈତୃକ ସମ୍ପତ୍ତିରୁ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ବିଦେଶ ଯାତ୍ରାର ଯୋଜନା କରିପାରନ୍ତି। ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ନୂତନ ଦାୟିତ୍ୱ ଲାଭ କରି ପୂର୍ବ ଦାୟିତ୍ୱ ଲାଭ କରିବେ। ପୂର୍ବରୁ ଥିବା ବିବାଦର ସମାଧାନ ଘଟିବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ଆତ୍ମବିଶ୍ୱାସ ଓ ପରାକ୍ରମରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ବାଧାପ୍ରାପ୍ତ ହେବ। ବୟସ୍କଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଶାରୀରିକ ପୀଡ଼ା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ସମୟ ଅନୁକୂଳ, ଧନ ପ୍ରାପ୍ତି ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶ୍ୱଶୁରାଳ ସହିତ ମତଭେଦ ଦୂର ହେବ। ଭୂମି, ଭବନ, ବାହନ ଲାଭ କରିପାରନ୍ତି। ଅଟକି ରହିଥିବା ଅର୍ଥ ଫେରସ୍ତ ପାଇବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କର ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।